ଓଡ଼ିଶାରେ ଜଣେ ଝିଅ ସହିତ ଏମିତି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ ଏବଂ ରାତିର ନିଦ ହଜିଯିବ। କିଛି ମାସ ତଳର କଥା। ଓଡ଼ିଶାର ରସୋଳରେ ଜଣେ 21 ବର୍ଷର ଦିବ୍ୟାଙ୍ଗ ଝିଅ ରହୁଥିଲା। ନିଜର ଅକ୍ଷମତା ଯୋଗୁଁ ସେ ଦୁନିଆକୁ ବହୁତ କମ୍ ଦେଖିଥିଲା ଏବଂ ସେ ଅସହାୟ ଥିଲା। ଏହାର ସୁଯୋଗ ନେଇଥିଲା 60 ବର୍ଷର ରାହାସ ସେଠୀ ଏବଂ ସେହି ଝିଅଟିକୁ ଶୋଷଣ କରିବା ଆରମ୍ଭ କରିଥିଲା। ସେହି ପଶୁ ସମାନ ବ୍ୟକ୍ତି ପ୍ରତିଦିନ ସେହି ଝିଅର ଜୀବନ ବର୍ବାଦ କରୁଥିଲା। ଯେତେବେଳେ ସୁଯୋଗ ମିଳୁଥିଲା ସେତେବେଳେ ତା ସହ ଦୁଷ୍କର୍ମ କରୁଥିଲା। ଏହା କେତେ ମାସ ଧରି ଚାଲିଲା ସେ ବିଚାରୀ କିଛି ବୁଝିପାରିଲାନି, କାରଣ ସେ ସେହି ବ୍ୟକ୍ତିକୁ ଜାଣିଥିଲା ଏବଂ ତା ଉପରେ ବିଶ୍ୱାସ କରୁଥିଲା। ଦିନେ ଝିଅର ମା ତା ଶରୀରରେ କିଛି ପରିବର୍ତ୍ତନ ଦେଖିଲେ ଏବଂ ସେହି ସମୟରେ ଝିଅର ଅବସ୍ଥା ମଧ୍ୟ ଖରାପ ହେବାକୁ ଲାଗିଲା। ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା ଏବଂ ସେଠାରେ ଜଣାପଡ଼ିଲା ଯେ ଝିଅଟି 9 ମାସର ଗର୍ଭବତୀ ଅଛି ଏବଂ ସେ ସନ୍ତାନ ଜନ୍ମ ଦେବାକୁ ଯାଉଛି। କିନ୍ତୁ ଏହାଠାରୁ ଅଧିକ ଚକିତ କଲା ଭଳି କଥା ଜଣାପଡ଼ିଲା ଯେ ଏହି କାମ ଅନ୍ୟ କେହି ନୁହେଁ, ବରଂ ସେହି ଝିଅର ନିଜ ବାପା ହିଁ ତା ସହ କରିଛି। ଏହି ଖବର ପାଇବା ପରେ ଝିଅର ମା ସମ୍ପୂର୍ଣ୍ଣ ଶକ୍ ହୋଇଗଲେ ଏବଂ ସେ ନିଜେ ଯାଇ ପୋଲିସରେ ଅଭିଯୋଗ କଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେହି ପାଷାଣ୍ଡକୁ ଗିରଫ କଲା। କିନ୍ତୁ ଏସବୁ ଭିତରେ ବହୁତ ବିଳମ୍ବ ହୋଇଯାଇଥିଲା, କାରଣ ଯାହା ହେବାର ଥିଲା ତାହା ହୋଇସାରିଥିଲା ଏବଂ ସେହି ବିଚାରୀ ଝିଅଟି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲା। ଆପଣମାନେ ବୁଝିପାରୁଛନ୍ତି କି ଆମ ଦେଶରେ କ'ଣ ଚାଲିଛି? ଏହା ଏବେ କେବଳ ଏକ ଆଇନଗତ ବା ସାମାଜିକ ସମସ୍ୟା ହୋଇ ରହିନାହିଁ। ଏହି ଭାଇରସ ଆମ ସମାଜରେ ଏତେ ମାତ୍ରାରେ ବ୍ୟାପିଗଲାଣି ଯେ ଏବେ ବାପା ଝିଅ ଭଳି ପବିତ୍ର ସମ୍ପର୍କକୁ ମଧ୍ୟ ବର୍ବାଦ କରୁଛି। ଝିଅର ବାପା ହିଁ ତାର ସବୁଠାରୁ ବଡ଼ ରକ୍ଷକ ହୋଇଥାଏ, କିନ୍ତୁ ଏଠାରେ ସେହି ହିଁ ଭକ୍ଷକ ସାଜିଛି। ଯଦି ଆପଣ ଚାହୁଁଛନ୍ତି ଆମ ସମାଜ ଧ୍ୱଂସ ହେବାରୁ ରକ୍ଷା ପାଉ, ତେବେ ଯଥାଶୀଘ୍ର ଏଭଳି ନରପିଶାଚମାନଙ୍କ ପାଇଁ ଫାଶୀ ଦଣ୍ଡର ବ୍ୟବସ୍ଥା କରାଯାଉ। ଯେପର୍ଯ୍ୟନ୍ତ ଏଭଳି ଲୋକମାନେ ଏକ ଯନ୍ତ୍ରଣାଦାୟକ ଉଦାହରଣ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ଅକଲ ଠିକାଣାକୁ ଆସିବ ନାହିଁ। ପ୍ରତି 20 ମିନିଟ୍ରେ ଜଣେ ଝିଅର ଜୀବନ ବର୍ବାଦ ହେଉଛି, ଆଉ ଆପଣଙ୍କ ପାଖରେ ପାର୍ଲାମେଣ୍ଟରେ ଏହି ସମସ୍ୟାର ସମାଧାନ ପାଇଁ ଏକ 20 ମିନିଟ୍ର ସେସନ ହୋଇପାରୁନି। ବନ୍ଧୁଗଣ, ଏବେ ଏହି ଘଟଣାର ଗମ୍ଭୀରତାକୁ ବୁଝନ୍ତୁ। ଏହି ଭିଡିଓକୁ ସେୟାର କରନ୍ତୁ, ରିଶେୟାର କରନ୍ତୁ ଏବଂ ଇଣ୍ଡିଆ ଲାଷ୍ଟ 24 ଆୱାର୍ସ ଓଡ଼ିଆ ଗୁପ୍ତ କାହାଣୀକୁ ଏବେ ହିଁ ଫଲୋ କରନ୍ତୁ।